ନମସ୍କାର, କଥା ହେଉଛି ଗମାଙ୍ଗ ବାବୁ ଗୋଟେ ଷ୍ଟାଚ୍ୟୁର ଲୋକ, କଂଗ୍ରେସ ଦଳ ଥିଲାବେଳେ ତାଙ୍କ 9 ଥର ଏମ୍ପି ଥିଲେ, 11 ମାସ ମୁଖ୍ୟମନ୍ତ୍ରୀ ଥିଲେ, ଥରେ PC ସଭାପତି ଥିଲେ। ସେ ଷ୍ଟାଚ୍ୟୁର ଲୋକ, ଆମେ ନିମିତ୍ତ ହେଲେ ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ, ସେ ନିଷ୍ପତ୍ତିକି ଅପେକ୍ଷା। ସେତେବେଳେ ଆମ ଚେଲା କୁମାର ଯିଏ ଅଛନ୍ତି, ଆମର ଓଡ଼ିଶା ଇନଚାର୍ଜ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ସେମାନେ ବସିକିରି ଆଲୋଚନା କରିକିରି ନିଷ୍ପତ୍ତି ନେବେ। ପାଙ୍ଗି ବାବୁ ବି ସେ ଗୋଟେ ଷ୍ଟାଚ୍ୟୁର ଲୋକ, ତା ପ୍ରତି ବି ଆମର ସମ୍ମାନ ରହିଛି। ଗମା ଆଜ୍ଞା ସାର୍, ତାଙ୍କ ପ୍ରତି ଆମର ବହୁତ ସମ୍ମାନ ରହିଛି, ଭଦ୍ର ଲୋକ। ନାଇଁ, ଦିଲ୍ଲୀରେ କଥା ପଡ଼ିଛି, ପଡ଼ିଛି, ଏଇଟା ମିଛ ନାହିଁ। ମୁଁ ବି କହିଛି, ଉଲ୍କା ବାବୁ ଯିଏ ଆମର ସପ୍ତଗିରି ଉଲ୍କା ଆମ MP ଅଛନ୍ତି, ତାଙ୍କେ ବି ପ୍ରେଜେଣ୍ଟ ଥିଲେ, ସେ ତାଙ୍କ ବିଷୟ ନେଇ ଆଲୋଚନା ହେଉଥିଲା। କଥା ହେଉଛି ଯେ ଉପରବାଲା ନିଷ୍ପତ୍ତି ନେଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଗମା ଆଜ୍ଞା ତ କେବେ କଂଗ୍ରେସ ଦଳକୁ ଗାଳି କରିନାହାନ୍ତି, କି ଗାନ୍ଧୀ ପରିବାରରୁ କେବେ ଗାଳି କରିନାହାନ୍ତି। ଯେଉଁମାନେ ଗାନ୍ଧୀ ପରିବାରରୁ ଗାଳି କରିଛନ୍ତି, MLA ଜିଲ୍ଲା ପ୍ରେସିଡେଣ୍ଟରୁ ଗାଳି କରିଛନ୍ତି, ବିଭିନ୍ନ ସମୟରେ କଂଗ୍ରେସରୁ ଗାଳି କରିଛନ୍ତି, ସେମାନଙ୍କୁ ଆଣିବାଟା ଠିକ୍ ହେବନି ମୁଁ କହିଛି। ହଁ, ସେ ବି କଥା ହେଇଛନ୍ତି ମନା ନେ, ସେ ଉପର ଆଡ଼େ ଧରିଛନ୍ତି। ସେ ତ ବହୁତ କଂଗ୍ରେସକୁ ଗାଳି କରିକି ଯାଇଥିଲେ, କ'ଣ ହେଇଥିବ ତାଙ୍କର ମୁଁ ଜାଣିନି। ମୋତେ ବି ବିଭିନ୍ନ ଲୋକ ହାତରେ ଖବର ଦେଇଥିଲେ, ଆମ ଘରଠି ବି ଥରେ ଆସିଥିଲେ ଭୁବନେଶ୍ୱରରେ, ମୁଁ ଯାହା ଖବର ପାଇଛି, କିନ୍ତୁ ମୁଁ ଜାଣିନି ସେ ମିଶିବେ କି ନାହିଁ, ମୁଁ ଜାଣିନି। ପୁରୁଣା ନେତା ଚାହୁଁଛନ୍ତି ଆସିବା ପାଇଁ, ଯାଇଥିଲେ ତାଙ୍କ ସର୍ଦ୍ଦାର ଯାଇଥିଲେ, ତାଙ୍କ ସର୍ଦ୍ଦାର ଆସି ବୁଲୁଛନ୍ତି। ଶୁଣନ୍ତୁ, ସଂଗଠନ ହେବ ନ ହେବ ଅଲଗା କଥା, କିନ୍ତୁ ପୁରୁଣା ଲୋକ ଯେଉଁମାନେ ଯାଇଛନ୍ତି ଆସିବା ଦରକାର। ହଁ, ନିଶ୍ଚିତ ଭାବରେ।